ଘର ସମସ୍ତଙ୍କ ଭଳିଆ ଖୁସିରେ ଆରମ୍ଭ କରିଥିଲି ମୁଁ। ପରେ ଘର କେମିତି କମ୍ପ୍ଲିଟ ହବ, ତା ଭିତରେ ନିଜକୁ କୋଉଠି ହଜେଇ ଦେଲି ମୁଁ। ମିଡିଲ କ୍ଲାସରେ ଜନ୍ମ ହେଇ ବଡ ସ୍ୱପ୍ନ ଦେଖିବାର କଷ୍ଟ ପାଇଛି ମୁଁ। ଆରେ, ପାଖରେ ପଇସା ନଥିଲେ ନିଜ ଘରକୁ ନିଜେ ଆସିବାକୁ ଡରିଛି ମୁଁ। ରାତି ଅଧରୁ ନିଦରୁ ଉଠିକି ବସିଛି ମୁଁ। ଆଖିରେ ନିଦ ଥାଇକି ବି ଶୋଇନି ମୁଁ। ପାଖରେ ପଇସା ନଥିଲେ ବି ହାରିନି ମୁଁ। ବାପା ବୋଉଙ୍କର ଗେହ୍ଲା ପୁଅ ମୁଣ୍ଡ ଉପରେ ଇଟା ବୋହିବାର ଦୃଶ୍ୟ ଦେଖିଛି ମୁଁ। ଦାୟିତ୍ୱ କର୍ତ୍ତବ୍ୟ ଭିତରେ ନିଜକୁ ସାଙ୍ଗେ ସାଙ୍ଗେ ବଡ ହବାର ଅନୁଭୂତି ନେଇଛି ମୁଁ। ଧାର ବାକି ମାଗି ପାରେ ନା ବୋଲି କାଳେ ମୋ ଘର ଅଧାରୁ ବନ୍ଦ ହେଇଯିବ, ସେଥିପାଇଁ ଲୁଚି ଲୁଚି କାନ୍ଦିଛି ମୁଁ। ବାପା ବୋଉଙ୍କୁ ନୂଆ ଘରକୁ ଆଣିବି ବୋଲି ନିଜର କେତେ ସ୍ୱପ୍ନକୁ ପଛରେ ଛାଡିକି ଆସିଛି ମୁଁ। କାଳେ ଧାର ମାଗିଦେବି ବୋଲି ନିଜ ଲୋକ ଫୋନ ନ ଉଠେଇବାର ଇଗ୍ନୋରାନ୍ସ ପାଇଛି ମୁଁ। ସେଥିପାଇଁ ବୋଧେ ଲୋକ କହନ୍ତି, ଘର ଜୀବନରେ ଥରେ କରାଯାଏ। ଆଉ ସେ ଘର କରିଛି ମୁଁ, ଆଉ ସେ ଘର କରିଛି ମୁଁ।